କି ଲେଖା ଲେଖିବି କଲମ ଧରିଛି ମୁଖେ ନାଇଁ ମୋର ଭାଷା। ଆଉ ତୁମ ସାଥେ ଦେଖା ହବ ବୋଲି ମନରେ ନାହିଁ ମୋ ଆଶା। ଆଖି ସାମ୍ନାରେ ସରିଷ ଫୁଲ ଦିଶେ କେଡ଼େ ମନୋହର। ଏତେ ପାଖେ ଥାଇ ଦୂରେ ଥିଲା ପରି ନ ବୁଝୁଛ ମନ ମୋର। ଚାଲିରେ ତମ ପଦ୍ମ ଫୁଟେ ହସରୁ ଝରୁଛି ମହୁ। କଥାଟି ତୁମର କୋକିଳ କୁହୁ କହିଦିଅ ଥରେ ଆଇ ଲଭ୍ ୟୁ। ଶ୍ରାବଣ ଧାରାରେ ଭାସି ଯାଇଥିଲା ମୋ ମନର କେତେ ଆଶା। ତୁମେ ଯଦି ପ୍ରିୟା ଧୋକା ଦିଅ ମୋତେ ତୁଟିଯିବ ସବୁ ବ୍ୟଥା। ଜୀବନରେ ଆଉ କେବେ ଦେଖା ତ ହବନି ଏଇ ଆମ ଶେଷ ଦେଖା। ଶେଷ କଥା କିଛି କହିବାର ଥିଲା ବଞ୍ଚିବାର ନାଇଁ ଆଶା। ଧନ୍ୟବାଦ। ଯଦି ଏଇ ଶାୟରୀ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କର।